ବଣ ଜଙ୍ଗଲ ଘେରା ଅଞ୍ଚଳ, ଖୋଲା ଆକାଶ, ନିଶବ୍ଦରେ ପୂଜା ପାଆନ୍ତି ମା ଡାଳଖାଇ ବା ବନ ଦୁର୍ଗା। ମାଙ୍କ କୌଣସି ପ୍ରତିମୂର୍ତ୍ତି ନଥାଏ, କିନ୍ତୁ ଲୋକଙ୍କ ବିଶ୍ୱାସ ରହିଛି ଯେ ମା ଏହି ସ୍ଥାନରେ ଅଛନ୍ତି। ସେଥିପାଇଁ ତ କୁହାଯାଏ, ମାନିଲେ ଦେବତା, ନ ମାନିଲେ ପଥର। ବଣରେ ଯିବା ସମୟରେ କିଛି ସମୟ ରହି ମାଙ୍କୁ ମୁଣ୍ଡିଆ ମାରିବା ସହିତ ଗଛର ଡାଳ ଭାଙ୍ଗି ମା ବଣ ଦୁର୍ଗାଙ୍କ ପାଖରେ ପକାନ୍ତି। ବିଶ୍ୱାସ ରହିଥାଏ, ମା ବଣ ଦୁର୍ଗା ବଣକୁ ଆସୁଥିବା ଲୋକଙ୍କୁ ସୁରକ୍ଷା ଦିଅନ୍ତି। ବଣରେ ମା ଖରାବେଳେ ବୁଲିଥାଏ। ଲୋକଙ୍କ ବିଶ୍ୱାସ, ମାଙ୍କ ମହିମା ଅପାର। ଆଗରୁ ମୁନି ଋଷିମାନେ ଜଙ୍ଗଲରେ ଔଷଧ ବା ଚେରମୂଳିକା ଖୋଜିବାକୁ ଯାଆନ୍ତି। ମା ଦୁର୍ଗାଙ୍କୁ ମନରେ ସ୍ମରଣା କରନ୍ତି। ବଣରେ ବାଘ ଭୟ ନଥାଏ ଏବଂ ଚେରମୂଳିକା ଖୋଜିବା ସମୟରେ ସନ୍ଧ୍ୟା ହୋଇଯାଏ, ବାଟ ଭୁଲିଯାଆନ୍ତି। ମା ବଣ ଦୁର୍ଗାଙ୍କୁ ଧ୍ୟାନ କରି ଭଲରେ ଘରକୁ ଫେରି ଆସନ୍ତି। ସେହି ଚେରମୂଳିକା ଔଷଧ ରୂପେ ମାଙ୍କୁ ଦିଅନ୍ତି। ମା ବଣ ଦୁର୍ଗାଙ୍କୁ ସୁମରଣା କରି ଦିଅନ୍ତି। ମା ବଣ ଦୁର୍ଗାଙ୍କ ଦୟାରେ ଭଲ ହୋଇଯାଏ। ମା ବଣ ଦୁର୍ଗା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ମାତା ଶାକମ୍ଭରୀ ମଧ୍ୟ କୁହାଯାଏ। ମାତା ଶାକମ୍ଭରୀ କିଏ? ମା ଦୁର୍ଗାଙ୍କ ଆଉ ଏକ ରୂପ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଭୟଙ୍କର ଅସୁର ଶକ୍ତି ବଳରେ ଜୀବଜଗତକୁ ନଷ୍ଟ କରିଦେଲା। ସବୁଆଡ଼େ ହାହାକାର ଶୁଭିଲା, ମା ଆମକୁ ରକ୍ଷା କର। କିଛି ଖାଇବାକୁ ନାହିଁ, ପିଇବାକୁ ପାଣି ଟୋପେ ନାହିଁ। ସୂର୍ଯ୍ୟଙ୍କ ତାପମାତ୍ରାରେ ସମସ୍ତେ ଅସୁସ୍ଥ ହୋଇ ପଡ଼ିଲେ। ନଦୀ ଶୁଖିଲା, ଗଛ ସବୁ ଜଳିଗଲା, ପୃଥିବୀ ମରୁଭୂମି ପାଲଟିଗଲା। ତାପରେ ମାତା ଦୁର୍ଗା ଭକ୍ତଙ୍କ କଷ୍ଟ ଦୁଃଖ ଦେଖି ସହିପାରିଲେ ନାହିଁ। ମାତା ଶାକମ୍ଭରୀ ରୂପ ନେଇ ଅସୁରକୁ ମାରି ଜୀବଜଗତକୁ ଉଦ୍ଧାର କରିଲେ। ମାତା ଶାକମ୍ଭରୀଙ୍କ ମହିମାରେ ମରୁଭୂମିରେ ଗଛ ଉଠିଲା, ସ୍ୱାଦିଷ୍ଟ ଫଳ ଫଳିଲା, ଆକାଶରେ ବର୍ଷା ହେଲା, ନଦୀ ସମୁଦ୍ରରେ ପାଣି ଭରିଲା ଏବଂ ଜଙ୍ଗଲରେ ନାନା ପ୍ରକାର ସ୍ୱାଦିଷ୍ଟ ଫଳ ସହ ସୁନ୍ଦର ଫୁଲ ଫୁଟିଲା। ମାତା ଶାକମ୍ଭରୀଙ୍କୁ ମା ବଣ ଦୁର୍ଗା ମଧ୍ୟ କୁହାଯାଏ। ଆପଣ ଯଦି ଜଙ୍ଗଲକୁ ଯାଉଛନ୍ତି କାଠ ଆଣିବାକୁ, ଏହି କଥାଟି ମନେ ରଖନ୍ତୁ। ଜଙ୍ଗଲରେ ଆପଣ ଯେକୌଣସି ପଥର ଉପରେ ଗଛରୁ ଡାଳ ଭାଙ୍ଗି ମା ବଣ ଦୁର୍ଗାଙ୍କ ନାମରେ ପକାଇଦେବେ। ମାଙ୍କୁ ଜଣାଇଦେବେ, ମା ବଣ ଦୁର୍ଗା, ତୋ ବଣରୁ କାଠ ଆଣିବାକୁ ମାଙ୍କୁ ଅନୁମତି ମାଗିବେ। ମା ହେଉଛନ୍ତି ବଣର ରାଣୀ। ମାଙ୍କ ବିନା ଅନୁମତିରେ ଜଙ୍ଗଲରେ ପ୍ରବେଶ କରିଲେ ହଇରାଣ ହୋଇପାରନ୍ତି। ମା ବଣ ଦୁର୍ଗାଙ୍କ ପାଖରେ କୁକୁଡ଼ା ବଳି ମଧ୍ୟ ଦିଅନ୍ତି। ପରମ୍ପରା ଅନୁସାରେ ମାନସିକ ପୂରଣ ହେଲେ ଜଙ୍ଗଲ ଭିତରେ ଥିବା ପଥର ଉପରେ ସିନ୍ଦୁର ଚଢ଼ାନ୍ତି ମା ବଣ ଦୁର୍ଗା ଭାବି। ବିଶ୍ୱାସ ରହିଥାଏ, ସିନ୍ଦୁର ଚଢ଼େଇଲେ ମା ବଣ ଦୁର୍ଗା ଅଭୟ ବର ପ୍ରଦାନ କରନ୍ତି। ମଙ୍ଗଳବାର ମାଙ୍କ ବିଶେଷ ପୂଜା ଅର୍ଚ୍ଚନା ହୋଇଥାଏ। କ୍ଷୀରି, ପିଠା ମାଙ୍କ ପାଖରେ ଭୋଗ ଲାଗେ। ଜୟ ମା ବଣ ଦୁର୍ଗା।